ହରେ କୃଷ୍ଣ। ତ ଆଜି ଆମେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା। ସେ ହେଲା ଭଗବାନ ମାନବ ଶରୀର କାହିଁକି ନିର୍ମାଣ କରିଛନ୍ତି, ମାନବକୁ କାହିଁ ସୃଷ୍ଟି କଲେ ଭଗବାନ। ତ ଭଗବାନ ମାନବ ସୃଷ୍ଟି କରିବା ପୂର୍ବରୁ 80 ଲକ୍ଷ ଇତର ପ୍ରାଣୀ ସୃଷ୍ଟି କଲେ। ଆଉ ଭଗବାନ ଚିନ୍ତା କରୁଛନ୍ତି ଯେ ଏ ଯେଉଁ 80 ଲକ୍ଷ ପ୍ରକାର ଇତର ପ୍ରାଣୀମାନେ ସବୁ ମୁଁ ସୃଷ୍ଟି କଲି, ଏମାନଙ୍କ ପାଖରେ ଏପରି ବୁଦ୍ଧି ବିବେକ ଜ୍ଞାନ ନାହିଁ ଯେଉଁ ବୁଦ୍ଧି ବିବେକ ଜ୍ଞାନ ବଳରେ ଏମାନେ ଆତ୍ମତତ୍ତ୍ୱ ଜିଜ୍ଞାସା କରିପାରିବେ ଏବଂ ମୋତେ ଜାଣିପାରିବେ ଏବଂ ଏ ଭୟଙ୍କର ଜନ୍ମ ମୃତ୍ୟୁର ଚକ୍ରରୁ ଆତ୍ମାକୁ ଉଦ୍ଧାର କରି ମୋ ପାଖକୁ ଫେରିପାରିବେ ଅଥବା ମୁକ୍ତି ପାଇପାରିବେ। ସେଥିପାଇଁ ଭଗବାନ ଏ ମାନବ ଜୀବନକୁ ସୃଷ୍ଟି କଲେ। ଆପଣ ଏ Geographic channel, Animal Planet channel ଦେଖୁଥିବେ, ସେଥିରେ ଆମେ ଅନେକ ପଶୁପକ୍ଷୀ ମାନଙ୍କର ଆକ୍ଟିଭିଟିଜକୁ ଦେଖିଛେ। ଆଉ ସେଇ ଆକ୍ଟିଭିଟିଜକୁ 4 ଭାଗରେ ବିଭକ୍ତ କରାଯାଇପାରେ। ସେ ହେଲା ଆହାର, ନିଦ୍ରା, ଭୟ, ମୈଥୁନ। ଏ ବେଦରେ ଲେଖା ହେଇଛନ୍ତି। ପଶୁପକ୍ଷୀ ସମସ୍ତେ ଆହାର କରୁଛନ୍ତି, ଆମେ ମଧ୍ୟ ଆହାର କରୁଛେ। ସିଏ ମଧ୍ୟ ଶୋଉଛନ୍ତି, ଆମେ ମଧ୍ୟ ଶୋଉଛେ। ସେମାନେ ସ୍ତ୍ରୀ ସମ୍ଭୋଗ କରୁଛନ୍ତି, ମନୁଷ୍ୟ ସ୍ତ୍ରୀ ସମ୍ଭୋଗ କରୁଛି। ସେମାନେ ଭୟଭୀତ ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଛୋଟିଆ ଚିଡ଼ିଆ ବା ଛୋଟିଆ ପକ୍ଷୀ ପାଖରେ ଟିକେ ଦାନା ପକାନ୍ତୁ, ସେ ଦାନା ଟିକେ ସେ ଖାଇବ। ଆପଣ ଦେଇଛନ୍ତି ଖାଇବା ପାଇଁ, ସେ ଆସିକି ବସିବ ସେ ଦାନା ପାଖରେ, ତା ଆଖି ବୁଲୁଥିବ ଖାଲି, ଆରେ କିଏ ବାଡ଼େଇ ଦେବନି ତ, କିଏ ଟେକା ପକେଇବନି ତ, ଭୟଭୀତ। ସଦା ସର୍ବଦା ଏ ସଂସାରରେ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ତ ଭୟ ଲାଗି ରହିଛି। ଯେମିତି ପଶୁ ପକ୍ଷୀମାନଙ୍କୁ ଭୟରୁ ରକ୍ଷା କରିବା ପାଇଁ ଭଗବାନ ତାଙ୍କୁ ଦାନ୍ତ ଦେଇଛନ୍ତି, ସିଂହ ଦେଇଛନ୍ତି, ସେମିତି ଆମେ ମନୁଷ୍ୟ ପ୍ରାଣୀ ଆମେମାନେ ସବୁ ଆଟମ୍ ବମ୍ ବନେଇଛେ, ହଥିୟାର ବନେଇଛେ। ତ ପାର୍ଥକ୍ୟ ରହିଲା କେଉଁଠି? ଏ 4ଟି କାର୍ଯ୍ୟ ପଶୁ ଏବଂ ମାନବ ଭିତରେ common, but in more sophisticated way. ଆମେମାନେ ତାକୁ ଟିକେ ଆହୁରି ଅଧିକ ପଲିସଲି କରୁଛେ। ତେଣୁ ମାନବ ସୁଦୁର୍ଲଭ ବୋଲି କୁହାଯାଇଛି। ଏ ମାନବ ଯୋନି ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ସେମାନେ ମଧ୍ୟ ଲାଳାୟିତ ହେଉଛନ୍ତି ଏ ଭୂଲୋକରେ ମାନବ ଜୀବନ ପ୍ରାପ୍ତ ହେବା ପାଇଁ। କାହିଁକିନା ଏ ଭୂଲୋକ ହେଉଛି କର୍ମଭୂମି। ଏଠାରେ ଯଦି ଆପଣ ଭଗବତ କର୍ମ କରିବେ, ଭଗବତ ସେବା କରିବେ, ତାହେଲେ ଆପଣ ଭଗବାନଙ୍କୁ ପ୍ରାପ୍ତ କରିପାରିବେ। ଆମ ଘରକୁ ଆମେ ଫେରିପାରିବା। ଆମ ଘର ଏଠି ନାହିଁ। ଏ ଜାଗାଟା ହେଉଛି ଆମର ଗୋଟେ ମାନେ ଯେମିତି ଟୁରିଷ୍ଟ ପ୍ଲେସ୍। ଆମେ ସବୁ ଫରେନର ଏଠି। କିଛି ସମୟ ପାଇଁ ଆମ କର୍ମ ଅନୁସାରେ ଭଗବାନ ଏଠି ଆମକୁ କିଛି ସ୍ଥିତି ଦେଇଛନ୍ତି, ପୁଣି ଏଠୁ ନେଇଯିବେ, ପୁଣି ଅଲଗା ସ୍ଥିତି। ଏଠି କିଛି ପରମାନେଣ୍ଟ କିଛି ନାହିଁ। ତେଣୁ ଆମେ ଏ ଯେଉଁ ଭୟଙ୍କର ଜୀବଜୋନିରେ ଆମେ ଅନେକ ପ୍ରକାର ଶରୀର ଧାରଣ କରୁଛେ, ପୁଣି ଥରେ ମରୁଛେ, ପୁଣି ଜନ୍ମ ହେଉଛେ, ପୁଣି ମରୁଛେ, ପୁଣି ଜନ୍ମ ହେଉଛେ, ପୁଣି ତା ମଝିରେ ରୋଗ ବ୍ୟାଧି ବାର୍ଦ୍ଧକ୍ୟ ଏସବୁ ଭୋଗି ଚାଲିଛେ। ଏ ହେଉଛି ଆମର ଅତ୍ୟନ୍ତ ଦୁଃଖଦ ସ୍ଥିତି, ଆତ୍ମା ପାଇଁ ଅତ୍ୟନ୍ତ କଷ୍ଟପ୍ରଦାୟକ, କଷ୍ଟ ପୀଡ଼ାଦାୟକ। ତେଣୁ ଆମେ ଏଇ ଭୟଙ୍କର ଭବସାଗରରୁ କେମିତି ପାରି ହେଇ ଭଗବାନଙ୍କ ପାଖକୁ ଫେରିଯିବା, ସେଇଥିପାଇଁ ପ୍ରଭୁ ଏ ମାନବ ଶରୀର ଦେଇଛନ୍ତି। ହରେ କୃଷ୍ଣ, ଜୟ ଜଗନ୍ନାଥ।